ଭୋଟ ଦେଉଛି ପିପିଲି, କିଏ ହେବ ପିପିଲିର ପରବର୍ତ୍ତୀ ବିଧାୟକ। ମତଦାନ ଜାରି ରହିଛି। ସକାଳ 9ଟା ସୁଦ୍ଧା 7.80% ଭୋଟିଂ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ କରୋନାରେ ମୃତ୍ୟୁ ପରେ ଏହି ଉପନିର୍ବାଚନ ହେଉଛି। ତେବେ ଦୁଇଥର ନିର୍ବାଚନ ସ୍ଥଗିତ ରହିବା ପରେ ଶେଷରେ ହେଉଛି ଭୋଟିଂ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଓ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ବିଜେପି ଓ ବିଜେପି ପ୍ରାର୍ଥୀଙ୍କୁ ଅପରିବର୍ତ୍ତିତ ରଖି କେବଳ କଂଗ୍ରେସକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଏବେ ବିଜେଡ଼ିର ରୁଦ୍ର ମହାରଥୀ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହ କଂଗ୍ରେସରୁ ଲଢ଼େଇ କରୁଛନ୍ତି ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର। ସମୁଦାୟ 2.30 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ଓ ଡେଲାଙ୍ଗ ବ୍ଲକର 348 ବୁଥରେ ମତଦାନ ଚାଲିଛି। ଏଥିରୁ 201 ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 6:30ରୁ ସକାଳ 10ଟା ଯାଏଁ ପ୍ରଥମ ପର୍ଯ୍ୟାୟ, 10ଟାରୁ ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଓ ଅପରାହ୍ନ ଗୋଟାଏରୁ ଅପରାହ୍ନ 4ଟା ଯାଏଁ ତୃତୀୟ ପର୍ଯ୍ୟାୟ ସମୟ ସ୍ଥିର କରାଯାଇଛି। ତେବେ ସକାଳ 9ଟା ସୁଦ୍ଧା 8.9% ଭୋଟିଂ ହୋଇଥିବା ସୂଚନା ମିଳିଛି। ସବୁ ଠିକ୍ଠାକ୍ ଚାଲିଛି। ଯେଉଁ ଆମର ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ା ଅଛି ସେଠି BSF ଡିପ୍ଲୟମେଣ୍ଟ କରାହେଇଛି। ବାକି ଜାଗାରେ ଆମର ଆର୍ମଡ୍ ପୁଲିସର ଡିପ୍ଲୟମେଣ୍ଟ ଅଛି। ସବୁ ଆମର ମୋବାଇଲ ପାର୍ଟି ଅଫିସର, ସିନିୟର ଅଫିସର, DSP ଇନ୍ସପେକ୍ଟର ରାଙ୍କ ଅଫିସର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ସବୁ ଜାଗାରେ କରୁଛନ୍ତି। ଆର୍ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ପୁରା ଇଲେକ୍ସନ୍ ପିସ୍ଫୁଲ୍ ହେବ। ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡ଼ରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଯାହା ଯାହା ଯେଉଁ ଇସ୍ୟୁ ଅଛି ସାଙ୍ଗେ ସାଙ୍ଗେ ସେମାନେ ରିପ୍ଲେସମେଣ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଇସ୍ୟୁ ନାହିଁ, ତାର ରିପ୍ଲେସମେଣ୍ଟ ହେଇଯାଇଛି ଆମ ପାଖରେ ଯେଉଁ ଖବର ଅଛି। ତ ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡ଼ରୁ ତାର ପ୍ରପର SOP ସେଟ୍ କରାହେଇଛି, ସେମାନେ ତାର କାମ କରୁଛନ୍ତି। ଆମେ ପୁଲିସ ସାଇଡ଼ରୁ ଆମେ ଫୋକସ୍ କରିବା, ସେଫ୍ଟି ଆଣ୍ଡ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ କରିବା କଥା ସେଟା ଆମେ କରୁଛୁ।